ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଣ୍ଡିଆନ୍ ନେଭି ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିସାରିଛି। ତ ଏଥିରେ ଆପଣମାନେ କେଉଁ କେଉଁ ଇଲିଜିବୁଲ୍ ଅଛନ୍ତି, କେଉଁ କେଉଁ ମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ କରିପାରିବେ ନାହିଁ, କ'ଣ ଏଥିରେ ଏଜ୍ ଲିମିଟ୍ ଅଛି, କ'ଣ ଏଥିରେ କ୍ୱାଲିଫିକେସନ୍ ଅଛି ଆଉ ଏ ଫର୍ମକୁ ଆପଣ କେମିତି ପକାଇବେ, ତ ଏଇ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏମିତି ଓଡ଼ିଆରେ ନୂଆ ନୂଆ ଭିଡ଼ିଓ, ଜବ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଇଣ୍ଡିଆନ୍ ନେଭି ତରଫରୁ ଆସିସାରିଛି ଏଇଟା। ତ ଫ୍ରେଣ୍ଡସ୍ ମାନେ, ଏଇଟା ସ୍ପୋର୍ଟ କୋଟାରେ, ଯେଉଁମାନେ ସ୍ପୋର୍ଟ କୋଟାରେ ଅଛନ୍ତି, ତ ସେମାନଙ୍କୁ ଏଇ ଇଣ୍ଡିଆନ୍ ନେଭିରେ ନିଯୁକ୍ତି ପାଇପାରିବେ। ତ ଆପଣ ଦେଖିପାରୁଥିବେ, ଏଠି କ୍ୱାଲିଫିକେସନ୍କୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, କ'ଣ କ'ଣ ଆପଣ କ୍ୱାଲିଫିକେସନ୍ ରହିଥିବା ଦରକାର। ତ ଆପଣଙ୍କ ଏଇଟା ଦୁଇଟା କ୍ୟାଟାଗୋରୀରେ ଆସିଛି। ଗୋଟେ ଦେଖିପାରୁଥିବେ ଆପଣମାନେ ଏଠି ଡାଇରେକ୍ଟ ଏଣ୍ଟ୍ରି ପେଟି ଅଫିସର, ଆଉ ଗୋଟେ ଆପଣମାନଙ୍କର ରହିଲା ମେଟ୍ରିକ୍ ରିକ୍ରୁଟ୍ସ ଏମ୍ ଆର୍ ପଦବୀରେ। ତ ଏଇ ଦୁଇଟା ପଦବୀ ଆସିଛି। ତ ଏଇ ଦୁଇଟା ପଦବୀ ପାଇଁ ଆପଣମାନଙ୍କର କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର, ମୁଁ ଏଇଟା ଜଣାଇ ଦେଉଛି। ଫାର୍ଷ୍ଟ ଆମର ଡାଇରେକ୍ଟ ଏଣ୍ଟ୍ରି ପେଟି ଅଫିସ୍ ପାଇଁ ଆପଣମାନଙ୍କର +2 ଥିବା ଦରକାର ୱିଥ୍ ଏନି ଇକ୍ୱିଭାଲେଣ୍ଟ ଷ୍ଟ୍ରିମ୍ରେ। ଯଦି ଆପଣମାନଙ୍କର +2 କରିଛନ୍ତି କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେଉଁ ଷ୍ଟ୍ରିମ୍ରେ କରିଛନ୍ତି, ଆପଣମାନେ ଏଲିଜିବୁଲ୍ ଅଛନ୍ତି। ଏହା ସହିତ ଆପଣମାନଙ୍କର ସ୍ପୋର୍ଟରେ କୋଟା ଥିବା ଦରକାର। ତ ଏଠି ସ୍ପୋର୍ଟ କୋଟା ପାଇଁ ଆପଣମାନଙ୍କର ଦେଖିପାରୁଥିବେ, ଗୋଟିଏ ରହିଲା ଟିମ୍ ଗେମ୍ସ ଆଉ ଗୋଟେ ଦେଲା ଇଣ୍ଡିଭିଜୁଆଲ୍ ଇଭେଣ୍ଟସ୍। ଯଦି ଆପଣ ଟିମ୍ରେ ରହିକି ଖେଳିଛନ୍ତି ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଲେବୁଲ୍ ଜୁନିୟରରେ କିମ୍ବା ସିନିୟର ଲେବୁଲ୍ରେ ଯଦି ଆପଣ ରହିକି ଖେଳିଛନ୍ତି, ତାହେଲେ ଆପଣମାନେ ଏଥିରେ ଇଲିଜିବୁଲ୍ ଅଛନ୍ତି। ନେକ୍ସଟ ରହୁଛି ଆମଙ୍କର ଇଣ୍ଡିଭିଜୁଆଲ୍ ଇଭେଣ୍ଟ। ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ଆପଣମାନେ ଯଦି ସିକ୍ସ ପୋଜିସନ୍ରେ ନ୍ୟାସନାଲ୍ ଲେବୁଲ୍ରେ ଅଛନ୍ତି, ଥାର୍ଡ଼ ପୋଜିସନ୍ରେ ଯଦି ଜୁନିୟରରେ ଅଛନ୍ତି, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ଅଛନ୍ତି। ତ ଆପଣ ଦେଖିଥିବେ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 17ରୁ 22 ବର୍ଷ। ଯଦି ଆପଣ 17ରୁ 22 ବର୍ଷ ଅଛି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଠି ଆଉ ଗୋଟେ ଦେଖିପାରୁଥିବେ, ଏଜ୍ର ଦେଇଛି ଆପଣଙ୍କର ଡେଟ୍ ଦେଇଛି 1 ଫେବୃଆରୀ ଟୁ 31 ଜାନୁଆରୀ 2005। ଏଇ ଭିତରେ ଯଦି ଆପଣଙ୍କର 17ରୁ 22 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ନେକ୍ସଟ ରହୁଛି ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ, ଯେଉଁଟାକି ଆମେ +2 ଲେବୁଲ୍ର ଦୁଇଟା ମାଗିଥିଲା। ଗୋଟେ ରହିଲା ଆମର ସ୍ପୋର୍ଟ ପ୍ରୋଫିସିଏନ୍ସି ଆଉ ଗୋଟେ ରହିଲା ଆମର ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ। ତ ଆପଣମାନେ ଦେଖିପାରୁଥିବେ, ଏହା ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ଥିବା ଦରକାର +10 ଅର୍ +2 ଏନି ଷ୍ଟ୍ରିମ୍। 10th plus +2 ଦୁଇଟା ଥିବା ଦରକାର କୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେଉଁ ଷ୍ଟ୍ରିମ୍ରେ ହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ କୌଣସି ଷ୍ଟ୍ରିମ୍ରେ ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି, ଏଥିରେ ଆପଣମାନଙ୍କର ନ୍ୟାସନାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ର ହେଇଥିବା ଦରକାର। ଏଜ୍ ଆପଣଙ୍କର ରହୁଛି ଏଥିରେ 17ରୁ 21 ବର୍ଷ ଆପଣଙ୍କର ଏଜ୍ ରହୁଛି। ତାପରେ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମେଟ୍ରିକରେ ଯଦି ଆପଣ 10th, କେବଳ 10th pass କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ 10th ପାସ୍ରେ ଆପଣମାନଙ୍କର ଦେଖିପାରୁଥିବେ, ଏଜ୍ ଲିମିଟ୍ ଦେଇଛି 17ରୁ 21 ବର୍ଷ ଆଙ୍କ ଭିତରେ ଏଜ୍ ରହିଥିବା ଦରକାର। ଆଉ 1 ଏପ୍ରିଲରୁ 31 ମାର୍ଚ୍ଚ ଏଇ ଭିତରେ ଆପଣଙ୍କର 17ରୁ 21 ବର୍ଷ ହେଇଥିବା ଦରକାର। ଆଉ ଆପଣମାନେ ଏଠି ପେ ସ୍କେଲ୍ ଦେଖିପାରୁଥିବେ, ବହୁତ ଭଲ ପେ ସ୍କେଲ୍ ଦେଇଛି। 21,700ରୁ 43,100 ଭିତରେ ଆପଣଙ୍କର ପେ ସ୍କେଲ୍ ରହିବ। ଆଉ ଆପଣମାନଙ୍କର ଏଠି ପ୍ରମୋସନ୍ ବି ରହିଛି, ପ୍ରମୋସନ୍ ବି ହେବ ଆପଣଙ୍କର। ତାପରେ ସିଲେକ୍ସନ୍ କ୍ରାଇଟେରିଆ, ଆପଣ ସିଲେକ୍ସନ୍ ହେବ ଏଠି ମେଡ଼ିକାଲ ଆପଣମାନଙ୍କର ହେବ। ମିନିମମ୍ ହାଇଟ୍ ଦେଇଛି ଦେଖ, 157 ସେଣ୍ଟିମିଟର ହେଇଥିବା ଦରକାର ଆପଣଙ୍କର ହାଇଟ୍। ଆଉ ଆପଣମାନଙ୍କର ଏଇଠି I vision ବି ହେବ। ଦେଖିପାରୁଥିବେ ଆପଣ, ଏଠି I vision ବି ଆପଣମାନଙ୍କର ହେବ। ଏଥିରେ ବି ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଟାଟୁ ପାଇଁ ବି ଦେଇଛି। ଯଦି ଆପଣ ଟାଟୁର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ସେଇ ଭିତରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ନେକ୍ସଟ ଆପଣଙ୍କ ଟ୍ରେନିଂ ରହୁଛି। ତ ଆପଣଙ୍କର କେଉଁଠି ଟ୍ରେନିଂ ହେବ ପାଇସାରିଲା ପରେ, ତ ଆପଣ ଦେଖିଥିବେ, ଚିଲିକା ଏଠି ଦେଇଛି। ତ ଆପଣମାନଙ୍କର ଏଠି ଚିଲିକାରେ ଟ୍ରେନିଂ ହେବ ଏକୁ ପାଇସାରିଲା ପରେ। ତାପରେ ନେକ୍ସଟ ଆପଣମାନେ ଦେଖୁଥିବେ କେମିତି ଆକୁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ww.join Indian ନେଭିରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଆର ପିଡିଏଫ୍ ଆଉ ଆପ୍ଲାଏର ଫର୍ମ ଆପଣଙ୍କୁ ଦେଇଦେବି। ତ ଆପଣ ଡାଇରେକ୍ଟ ଯାଇକି ସେଠି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆର ଲାଷ୍ଟ ଡେଟ୍ ରହୁଛି 25 ଡିସେମ୍ବର। 25 ଡିସେମ୍ବର ଆର ଲାଷ୍ଟ ଡେଟ୍ ରହୁଛି। ତ ଆ ଭିତରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ ଆମର ରହିଲା ଡବଲ୍ ଡବଲ୍ ଇଣ୍ଡିଆନ୍ ନେଭିରେ ଡଟ୍ ଯାଇକି ଆପ୍ଲାଏ କରିପାରିବେ ଆପଣ। ଆପଣମାନେ ଏଠି କିଛି ଦେଇ ଦେଖିପାରୁଥିବେ, ଫଟୋଗ୍ରାଫିର କିଛି ଦେଇଛି ଆମର କ୍ରାଇଟେରିଆ, ତ କ'ଣ କ'ଣ ଫଟୋଗ୍ରାଫି କେମିତି ହେଲେ, ଲିଷ୍ଟ ଡକୁମେଣ୍ଟ ଆଉ ଏନଭଲପ୍, ଏ ବିଷୟରେ ଆପଣ ଫୁଲ୍ ଡିଟେଲ୍ସ ପଢ଼ି ଜାଣିପାରିବେ ପୁରା ଇଏର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you friends ମାନେ। ଆଶା କରୁଛି ଆପଣମାନେ ଖୁସିରେ ଥାଆନ୍ତୁ।